କାଠଯୋଡ଼ିରୁ ବେଆଇନ ଭାବେ ଚାଲିଛି ବାଲି ଚାଲାଣ। ଲିଜ୍ ଏରିଆ ବାହାରୁ ପ୍ରତିଦିନ ଶହ ଶହ ଟ୍ରକ୍ ବାଲି ବୋହି ନେଉଛନ୍ତି ମାଫିଆ। ପ୍ରଶାସନ ଚଢ଼ ଉପରେ ବି ପଡ଼ୁନି ପ୍ରଭାବ। ମାଫିଆଙ୍କ ଦୁରାତ୍ମ୍ୟ ଏଭଳି ବୃଦ୍ଧି ପାଇଛି ଯେ ତହସିଲଦାରଙ୍କ ଗାଡ଼ି ଉପରକୁ ବି ଆକ୍ରମଣ କରିବାକୁ ପଛାଉ ନାହାନ୍ତି ମାଫିଆ। CDF टीम सहित जॉइंटली गोटे रेड कंडक्ट कराइल टोटल बारांग एपट बारांग एरिया प्लस आरपट हाईवे आरपट जी एरिया अच्छे नियाली निर्वाचन मंडल से एरिया भी आम कराई रेड एंड से बहुत गुड बालिका जो वाइफार्म ना कि वाइफार्म किसी टैंपरिंग होता से गुड़ाक आम सीज करके नहीं आसरी फाइन्स कलेक्ट कराव और एल्स जो नदीपाल कोर्ट को फोर्ट गोटे सैप टाइप रहा जो थी रैश ड्राइविंग कर रैश और नेग्लीजेंट ड्राइविंग ड्राइवर तरफ ପ୍ରତିଦିନ ଶହ ଶହ ବାଲି ଟ୍ରକ୍ ଚଳାଚଳ କରୁଥିବାରୁ ଗୋପାଳପୁରରୁ ଷୋହଳ ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ନଦୀବନ୍ଧ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ରାସ୍ତା ଅବସ୍ଥା ପାଇଁ ସ୍ଥାନୀୟ ଲୋକେ ଖୁବ୍ ହଇରାଣ ହେଉଛନ୍ତି। ବାଲିଘାଟ ନିଲମଧାରୀ ରାସ୍ତାରେ ଜଣେ ସିକ୍ୟୁରିଟି ଗାର୍ଡଙ୍କୁ ଜଗାଇ ଦେଇ କାମ ସାରି ଦେଇଛନ୍ତି। ବାଲିଘାଟ ଏଠି ସିକ୍ୟୁରିଟି ରଖିଛନ୍ତି, କ'ଣ ପାଇଁ ଆସିଛନ୍ତି ଆପଣ? ଏଇ ଗାଡ଼ିକି ଦେଖିବା କଥା, ଗାଡ଼ି ପଶି ଆସୁଛି ବେଳେ ବେଳେ ତାଙ୍କ ସେପଟରେ ଘାଟବାଲା କହୁନାହାନ୍ତି, ଏଗୁଡ଼ା ବାଗିବ। ଶୁଣନ୍ତୁ, ଘାଟବାଲା ବାଗଉଛନ୍ତି ଯଦିଓ ସିଏ ଆସୁଛନ୍ତି, ଯେଉଁମାନେ କାମ କରିବାକୁ ସେ ଠିକ୍ ଭାବେ କାମ କରୁନାହାନ୍ତି। ଅସୁବିଧା ତ ନିହାତି ହବ, ବଡ଼ ଗାଡ଼ି ଗଲେ ଆଉ ଆସିବାକୁ କ'ଣ, ଏ ସ୍କୁଲ କଲେଜ ଯିବାକୁ ବି ପିଲା ହଇରାଣ ହେଉଛନ୍ତି। ଅଣ୍ଡରଗ୍ରାଉଣ୍ଡରେ ପାଣି ଠିଆ ହବ, ତାପରେ ଏପଟେ ଆସିଲା ବେଳକୁ ହେଇଛି ଅଣ୍ଡରଗ୍ରାଉଣ୍ଡ ଅବସ୍ଥା। ଗାଁପଟେ ଆସିବାକୁ ପଡ଼ୁଛି, ଛୁଆ ପିଲା ଗଲେ ଟିକେ ତାଙ୍କୁ ଭୟ ଲାଗୁଛି ଯିବା ଆସିବା କରିବା ପାଇଁ। ବର୍ଷା ଦିନ ହଇରାଣ ହେବା, ଆହୁରି ଅସୁବିଧା ଆହୁରି ଅଧିକ ଆଗକୁ ଆସୁଛି। ବାଲି ମାଫିଆଙ୍କ ସହ କାହାର ରହିଛି ହାତ, ଯେଉଁଥିପାଇଁ ପ୍ରଶାସନ ନାଚାର, ଲୋକେ ହନ୍ତସନ୍ତ, ଆଉ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। କଟକ ଗୋପାଳପୁରରୁ ଅମିତ କୁମାର ପରିସାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।